ଏ ଏପିସୋଡ଼ଟା କେବଳ ଦାଦିଙ୍କ ଏପିସୋଡ଼ ହେବ। ଏ ଦାଦି ଯାହା କହିବେ କଥା। ଦାଦି, ନମସ୍କାର। ଆପଣ କ'ଣ କହିବା କଥା କୁହନ୍ତୁ, ମୁଁ ଆଜି ଶୁଣୁଛି। ତେଲ ଧରିକିରି ଦେଖାଉଛ, ସେ ତେଲ କ'ଣ? ତେଲ ମାଇଲେ କ'ଣ କାଟିବନି ନା କ'ଣ? ମୁଁ କିଛି ବୁଝିପାରୁନି। ତେଣୁ ତେଲ ଦେଖେଇକି ସବୁ କଲା ପରେ କେତେ ଟଙ୍କା, 2, 4, 5 ହଜାର ପାଇଁ ଦେହଟାକୁ ବିକି ଦେଇଛ ତ ଠିକ୍ ଅଛି, ବିକ। କିନ୍ତୁ ପଇସା ଯେଉଁଠି ଅଭାବ ହେଉଛି କି ପଇସା କ'ଣ ମିଳିଲାନି, ସେଥିପାଇଁ ପୁଅମାନଙ୍କୁ ବଦନାମୀ କାହିଁ କରୁଛ ତୁମେ? ତମର ତ ଇଚ୍ଛା ହେଲା ଯେ ତମେ ଦେହ ସୁଖ ଦେବ ବୋଲି କି ତମର ପଇସା ଦରକାର। ତମେ ପୁରା ଦେହରେ ଖଣ୍ଡେ କପଡ଼ା ରଖିନ, ପୁରା ନଙ୍ଗଳା ହେଇ ତେଲ ଧରି ଯନ୍ତ୍ରରେ ମାରି କହୁଛ ମୋ ସହିତ ସେକ୍ସ କର। ତାପରେ ବି ତମେ ଯାଇକି କହୁଛ ଯେ ମୋତେ ଏମିତି କଲେ, ଇଏ କଲେ, ସିଏ କଲେ, ଆଉ ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ ଭାଇରାଲ କରୁଛନ୍ତି। ଆଉ ତମେ ତ ନିଜେ ନଙ୍ଗଳା ହେଇଛ, ଫେର ଭାଇରାଲ ତମକୁ କ'ଣ କଲେ? ତମେ ଡ୍ରେସ୍ରୁ ଦେହରୁ ପୋଷାକ କାହିଁ ଖୋଲୁଥିଲ? ଯଦି ତମେ ପୋଷାକ ଖୋଲିଛ, ଭାଇରାଲ ହବ। ପୋଷାକ ଖୋଲିଲ କ'ଣ ପାଇଁ? ତମ ନିଜ ଇଚ୍ଛାରେ ଖୋଲିଲ ନା ତମକୁ ଜୋର ଜବରଦସ୍ତ ଖୋଲିଦେଲେ? ଜୋର ଜବରଦସ୍ତରେ ଗୋଟେ ଟୋକା କେବେ ତା ଦେହରୁ ପୋଷାକ ଗୋଟେ ଝିଅରୁ ଖୋଲିପାରିବେ? ତମ ଦେହରେ ଖଣ୍ଡେ ବି କପଡ଼ା ନାହିଁ। ଆଉ ତମେ ଯେଉଁ ରେଟ୍ରେ ନଟର ପଟର ହେଉଛ, ତାକୁ ଦେଖିଲେ କେହି ବି ଭାବିବେନି ଯେ ତମକୁ କିଏ ବ୍ଲାକମେଲିଂ କରୁଛି ବୋଲି। ଏମିତି କ'ଣ ନଙ୍ଗଳା ହୁଅନ୍ତି? ଏ ସ୍ୱାମୀ ସ୍ତ୍ରୀ ଏମିତି ନଙ୍ଗଳା ହେଉନାହାନ୍ତି, ତମେ ଯେମିତି ନଙ୍ଗଳା ହେଉଛ। ସେ କହୁଛନ୍ତି ଯେ ସେ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ଆମେ ଶାରୀରିକ ଆଉ ବାହାଘର ପାଇଁ ପ୍ରତିଶ୍ରୁତି ଦେଇଥିଲେ ବୋଲି ଟୋକା ତଳେ ତମେ ଉପରେ? ଆଁ, ତମକୁ ପ୍ରତିଶ୍ରୁତି ଦେଇଛନ୍ତି ଏଇଆ? ଏ ସ୍ୱାମୀ ସ୍ତ୍ରୀ ବାହାସାହା ହେଲେ, ସବୁ କଲେ, ସ୍ତ୍ରୀ ତଳେ ଥାଏ, ସ୍ୱାମୀ ଉପରେ ଥାଏ। ତମେ ତ ଯେଉଁ ରେଟ୍ରେ ନଙ୍ଗଳା ହେଇକି ତା ଉପରେ, କହିପାରୁନି, ମୋ ଭାଷା ନାହିଁ, ତମେ ତା ଉପରେ ଯେଉଁ ରେଟ୍ରେ ତାକୁ କାମୁଡ଼ା କାମୁଡ଼ି କରି ରମ୍ପା ରମ୍ପି କରୁଛ, ଏଇଟା କ'ଣ ଠିକ୍? ତେଲ ଗୋଟେ ଦେଖ। ଆଁ, ଜସ୍ମିନ ତେଲ ଧରୁକି ଦେଖାଉଛ, ଏଇଟା ଦେଖ ଜସ୍ମିନ ତେଲ। ସେଇଟା କ'ଣ କରିବ ତମେ? କେଉଁଠି ମାରିବ ତାକୁ? ଟୋକା ଯନ୍ତ୍ରରେ ମାରିବ, ତମ ଯନ୍ତ୍ରରେ ମାରିବ? ଏଇଟା ଇଜ୍ଜତ ମହତ ଟିକେ ରଖ। ଓଡ଼ିଶାର ଝିଅମାନଙ୍କୁ ମୋର ଅନୁରୋଧ ଯେ ତମେ ଦେହ ବ୍ୟବସାୟ କର, ଯାହା କରୁଛ କର, ଦୁଇ ପଇସା ରୋଜଗାର କରି କର, ବନ୍ଦ କୋଠରୀରେ କର। ଯେତେବେଳେ କୋଠରୀରେ ବନ୍ଦ କରି ହେଉଛ, ସେତେବେଳେ ଭିଡ଼ିଓ ରେକର୍ଡ଼ିଂ କାହିଁ କରୁଛ? କରୁଛ ତାକୁ ମାର୍କେଟ କାହିଁ ଛାଡ଼ୁଛ? ମୋର ଯେତେ ଦୂର ଆଶା, ସେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଟୋକା କରିନି, ତମେ ନିଜେ କରିଛ। କାରଣ ଟୋକା ତଳେ ଶୋଇଛି, ତମେ ଉପରେ ମୁହଁ ଫୁହଁ ଟେକିକି ବଇଛ। ତେଣୁ ଭିଡ଼ିଓ ରେକର୍ଡ଼ିଂ ତମେ ହିଁ କରିଛ, କରିକି ମାର୍କେଟକୁ ଛାଡ଼ୁଛ। ତମକୁ ଲାଜ ସରମ ନାହିଁ? ତମ ବୋପା ମା କେମିତି ତମକୁ ଜନ୍ମ କରିଥିଲେ? ଓ ଆଁ, ଅଳା ବେଲଜ୍ଜା ଟୋକଳି ଦଳ। ଦାଦା, କ'ଣ କହିବେ? ଏବେ ଭୁବନେଶ୍ୱରରେ ସେକ୍ସ ରାକେଟ୍ ସବୁଦିନ ଧରା ପଡୁଛି, ଆପଣ ନେଇ କ'ଣ କହିବେ? କଟକ ଭୁବନେଶ୍ୱରରେ ପୋଲିସ ଯୋଉ ଦାଦିଙ୍କ ସେକ୍ସ ଭିଡ଼ିଓଟା ରାକେଟ୍ ଭଲ ଧରୁଛି, ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆକ୍ଚୁଆଲି ପ୍ରକୃତ ସେକେଣ୍ଡ ସେକ୍ସ ଭିଡ଼ିଓ ମୁଁ ରାକେଟ୍ ସେ ପୁଣି ଆରାମ। ନମସ୍କାର ଦୋସ୍ତ। ଆଜି ଗୋଟେ ପୁଣି ଗୋଟେ ଭିଡ଼ିଓକୁ ଆଣିବାକୁ ଚାହୁଁଛି ଜସ୍ମିନ୍ ତେଲ ଉପରେ। ଯେତେବେଳେ ସବୁ ରୋଷ୍ଟର ମାନେ ରୋଷ୍ଟ କରି କରି ପୁରା ଘାଣ୍ଟି କଖଟି ପୁରା ଦଳ ମନ୍ଥନ କରିଦେଇଥିଲେ, ସେତେବେଳେ ମୁଁ କେଉଁଠି ଥିଲି, ଏ କଥା ଭାବୁଥିବେ ନା? ମୁଁ ଚାହୁଁଥିଲି ଟିକେ ଚାଲିଯାଉ, ଆମେ ଆ ଉପରେ ଗୋଟେ ଏପିସୋଡ଼ କରିବା, ମାନେ 1, 2, 3, 4, 5 ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଏପିସୋଡ଼ କରିବା। ଯେତେ କଥା ଜାଣିନାହାନ୍ତି ତୁମମାନେ, ମୁଁ ତାକୁ ଗୋଟେ ଅଲଗା ପ୍ରକାର ୱେରେ ବୁଝେଇବି। ମୋତେ ହୁଏତ କିଛି ଲୋକ ଖରାପ କମେଣ୍ଟ କରିପାରନ୍ତି, କିଛି ଇଏ କରିପାରନ୍ତି, ସେଥିପାଇଁ ମୁଁ ଟିକେ ସାହସ ରଖିଛି। ଯାହା ବି ତୁମେ ଭାବିବ ତା କରିପାର, କହିପାର, କାହିଁକିନା ତୁମର ବି ଅଧିକାର ଅଛି କମେଣ୍ଟ କରିବା, ଇଏ କରିବାର। ଆମେ ଗୋଟେ ଅଲଗା ୱେକୁ ନେଇକି ତାକୁ ଇଏ କରିବା। ତିନି ମୁଁ ତା ଗୋଟେ ଏପିସୋଡ଼, ଗୋଟେ ଦୁଇଟା ଚାରିଟା ଏପିସୋଡ଼ କରିବି। ଯଦି ଚାହିଁବ ତ ବନେଇବି ତ ଯାହାହେଲେ ତୁମେ କିନ୍ତୁ କମେଣ୍ଟ କରିବା ନିହାତି ଆବଶ୍ୟକ ରହୁଛି। ନିହାତି କମେଣ୍ଟ କରିବେ ଆଉ ଏ ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରନ୍ତୁ। ସବସ୍କ୍ରାଇବ୍ ତ ନିହାତି ନୂଆ ଆସିଲେ କରିବେ, କାହିଁକିନା ନୂଆ ନୂଆ ଏଇଭଳିଆ ଭିଡ଼ିଓ ଯେତେ ସବୁ ଏକ୍ସପୋଜ୍ ଭିଡ଼ିଓ ମୁଁ ଆରାମସେ ତାକୁ ବନାଏ, ଭଲ ୱେରେ ବନାଏ। ଅବଶ୍ୟ ବେଶୀ ମାନେ ଖରାପ ଇଏ ବନାଏନି, କାହିଁକିନା ଲେଡ଼ିଜ୍ ବହୁତ ଦେଖୁଛନ୍ତି। ମୁଁ ଲେଡ଼ିଜ୍ ଫାଷ୍ଟ ରେସ୍ପେକ୍ଟ ଦିଏ। କାହିଁକି ଏ ଲେଡ଼ିଜ୍ ଏମିତି କହିବି, ପଛରେ ସେ ଲାଷ୍ଟ ଏପିସୋଡ଼ରେ ପୁରା ୟାକୁ ବର୍ଣ୍ଣନା କରି କହିବି।